ଗତକାଲି ଜାଲେଶପଟା ସ୍ୱାମୀଜୀ ଜୀବନାନନ୍ଦଙ୍କୁ ତାଙ୍କର ଜାଲେଶପଟା ଆଶ୍ରମଙ୍କର ଲିଖିତ ଅଭିଯୋଗ କ୍ରମେ ତୁମୁଡ଼ିବନ୍ଦ ଥାନା କେସ୍ ନମ୍ବର 11/20 ରୁଜୁ କରାଯାଇଥିଲା। ତଦନ୍ତ ସମୟରେ ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ସେ ଜଣାପଡ଼ିଲା, ତାଙ୍କର ନାଁ ହେଉଛି ମହାଦେବ ମହାରାଜ, ତାଙ୍କର ପିତା ନାଁ ରବୀନ୍ଦ୍ର ମହାରାଜ। ସେ ରଙ୍ଗାଡ଼ିପା ଗ୍ରାମ ଟାଉନ ଥାନା ସୁନ୍ଦରଗଡ଼ ସେଇ ଜାଗାର ବାସିନ୍ଦା ଅଛନ୍ତି। ଆଉ ବର୍ତ୍ତମାନ ସେ ଚାଟିକଣା ବିଷମକଟକ ରାୟଗଡ଼ା ଜିଲ୍ଲା ଅଣ୍ଡରରେ ସେ ରହୁଥିଲେ। ସେଇଠି ଚାଟିକଣା ଅଞ୍ଚଳରୁ ତାଙ୍କୁ ଆମେ ଗିରଫ କରିକି ନେଇକି ଆସିଛୁ। ତଦନ୍ତ ସମୟରେ ଜଣାଗଲା ଯେ ଉକ୍ତ ବ୍ୟକ୍ତି ମହାଦେବ ମହାରାଜ ସେ 2019 ମସିହାରେ ଚକାପା ଦାସନାମରେ କାମ କରୁଥିଲେ। ସେଇଠି ପାଖାପାଖି 5-6 ମାସ ସେ କାମ କରିଛନ୍ତି। ସେଇଠି ତାଙ୍କର ଚକାପା ସ୍ୱାମୀଜୀଙ୍କ ସାଙ୍ଗରେ ମନାନ୍ତର ହେଲା ପରେ ସ୍ୱାମୀଜୀ ତାଙ୍କୁ ସେଇଠୁ ବାହାର କରିଦେଲେ। ତାପରେ ସେ ଜାଲେଶପଟା ଆଶ୍ରମକୁ ଆସିଥିଲେ। ଜାଲେଶପଟା ଆଶ୍ରମରେ ବି ତାଙ୍କର ସ୍ୱାମୀଜୀଙ୍କ ସାଙ୍ଗରେ କିଛି ମନାନ୍ତର ହେଲା, ତାପରେ ସେ ଆଶ୍ରମ ଛାଡ଼ିକି ପଳାଇଗଲେ। ଏବେ ତଦନ୍ତ ସମୟରେ ଆମେ ତାଙ୍କ ପାଖରୁ ଯେଉଁ ନମ୍ବରରୁ ଫୋନ୍ ଆସୁଥିଲା ସେ ସିମ୍ ଆଉ ସେ ଫୋନ୍ଟା ବି ଆମେ ତାଙ୍କ ପାଖରୁ ସିଜର୍ କରିଛୁ।